ଜୟ ଜଗନ୍ନାଥ, ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନୂଆ ହୋଇ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ପ୍ରଥମ ଅପଡ଼େଟ୍ ନମ୍ବର 1। ରାଜ୍ୟ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀମାନଙ୍କ ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ପିଏମ୍ ମୋଦି। ଗୁଜରାଟର ଏକତା ନଗରରେ ଅନୁଷ୍ଠିତ ଏହି ଜାତୀୟ ସମ୍ମିଳନୀକୁ ଭିଡ଼ିଓ କନଫରେନ୍ସ ଜରିଆରେ ସମ୍ବୋଧିତ କରିଛନ୍ତି। ପରିବେଶ ସଂରକ୍ଷଣ, ପରିବେଶ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ସମନ୍ୱୟ ରକ୍ଷା କରିବା, ସଜାଗ କରିବାକୁ ସମସ୍ତ ରାଜ୍ୟକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 2। ଆସୁଛନ୍ତି ମା, ଆଉ ଅଳ୍ପ ଦିନର ଅପେକ୍ଷା। ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ ମା ଦୁର୍ଗା। ଦୁର୍ଗା ପୂଜା ପାଇଁ ରାଜଧାନୀରେ ପ୍ରସ୍ତୁତି ଜୋରଦାର। ଧୁମଧାମରେ ପୂଜା କରିବାକୁ ଆୟୋଜକମାନେ ଲାଗିପଡ଼ିଥିବା ବେଳେ ସେପଟେ ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଲାଗୁ ହୋଇଛି। ବ୍ୟାଣ୍ଡ, ଡିଜେ ଓ ମ୍ୟୁଜିକ୍ ପାର୍ଟି ପାଇଁ କଟକଣା ଲାଗୁ କରାଯାଇଛି। ଲାଉଡ୍ ସ୍ପିକର ସାଉଣ୍ଡ 65 ଡେସିବେଲ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭସାଣିରେ ଗୋଟିଏ ବ୍ୟାଣ୍ଡ ଓ ଗୋଟିଏ ମ୍ୟୁଜିକ୍ ପାର୍ଟିକୁ ଅନୁମତି। ମ୍ୟୁଜିକ୍ ପାର୍ଟି ଚାରିରୁ ପାଞ୍ଚଟି ସାଉଣ୍ଡ ବକ୍ସ ବ୍ୟବହାର କରିପାରିବେ। ଏଥିପାଇଁ କଟକ ଓ ଭୁବନେଶ୍ୱର ଡିସିପିଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଶୋଭାଯାତ୍ରାରେ ଛଅଟି ଟ୍ରଲିକୁ ଅନୁମତି ମିଳିବ। ଅନ୍ୟମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 3। କୃଷକ ଓଡ଼ିଶାକୁ ନେଇ ବଡ଼ ଖୁସି ଖବର। ଯେଉଁମାନେ କୃଷକ ଓଡ଼ିଶା ଅନଲାଇନ୍ କରିନାହାନ୍ତି, ସେମାନେ ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ କରିନିଅନ୍ତୁ। ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଆସିବାକୁ ଯାଉଛି 4000 ଟଙ୍କା। ଅନଲାଇନ୍ କରିସାରିବା ପରେ ଆପଣଙ୍କୁ ଏଭଳି ଅନଲାଇନ୍ କରିଥିବା ଫର୍ମଟି ଆପଣଙ୍କୁ ଦେବ। ଯଦି ଏଭଳି ଫର୍ମ ନ ଦେଲେ ହୁଏତ ଆପଣ ଠକାମିର ଶିକାର ହୋଇପାରନ୍ତି। ତେଣୁକରି ଏସବୁ ନିହାତି ଜାଣିବା ଦରକାର। ଆଉ ମାତ୍ର 5 ଦିନ ଭିତରେ କୃଷକ ଓଡ଼ିଶା ଅନଲାଇନ୍ କରିନିଅନ୍ତୁ। ନମ୍ବର 4। ପିଏମ୍ କିଷାନ ଯୋଜନାକୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସର ଦେଶ କୋଟି କୋଟି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ଚାଷୀମାନଙ୍କ ଆମଦାନୀରେ ବୃଦ୍ଧି ପାଇବାରେ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଯୋଜନା ତିଆରି କରାଯାଇଛି। ଆସନ୍ତୁ ଜାଣିବା ନୂଆ ଅପଡେଟ୍ କ'ଣ? କେନ୍ଦ୍ର ସରକାର ତରଫରୁ ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଚାଷୀଙ୍କ ଖାତାକୁ ପଇସା ଆସିବା କିଷାନ ଯୋଜନାର 12ତମ କିସ୍ତି 2000 ଟଙ୍କା। ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ଜନସେବା କେନ୍ଦ୍ର ସେଣ୍ଟରକୁ ଯାଇ ଇ-କେୱାଇସି ଅପଡେଟ୍ କରିନିଅନ୍ତୁ। ନମ୍ବର 5। ରାଜ୍ୟରେ ପୁଣି ଦୈନିକ କରୋନା ସଂକ୍ରମଣ 222 ଶହ ଉପରେ ରହିଛି। ଗତକାଲି 222 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 222 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 130 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 92 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏଥିମଧ୍ୟରୁ 39 ଜଣ 18 ବର୍ଷରୁ କମ୍ ବୟସ ଶିଶୁ କିଶୋର ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆଜି ରାଜ୍ୟରେ 25ଟି ଜିଲ୍ଲାରୁ 222 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 51 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାରୁ 11 ଜଣ, ବରଗଡ଼ ଜିଲ୍ଲାରୁ 6 ଜଣ, ଭଦ୍ରକ ଜିଲ୍ଲାରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରୁ 23 ଜଣ, ଦେବଗଡ଼ ଜିଲ୍ଲାରୁ 2 ଜଣ, ଢେଙ୍କାନାଳ ଜିଲ୍ଲାରୁ ଜଣେ, ଗଜପତି ଜିଲ୍ଲାରୁ 5 ଜଣ, ଜଗତସିଂହପୁର ଜିଲ୍ଲାରୁ 5 ଜଣ, ଯାଜପୁର ଜିଲ୍ଲାରୁ 5 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, କଳାହାଣ୍ଡି ଜିଲ୍ଲାରୁ 8 ଜଣ, କନ୍ଧମାଳ ଜିଲ୍ଲାରୁ 4 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 5 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 5 ଜଣ, ନବରଙ୍ଗପୁର ଜିଲ୍ଲାରୁ 3 ଜଣ, ନୟାଗଡ଼ ଜିଲ୍ଲାରୁ 6 ଜଣ, ନୂଆପଡ଼ା ଜିଲ୍ଲାରୁ 2 ଜଣ, ପୁରୀ ଜିଲ୍ଲାରୁ 12 ଜଣ, ସମ୍ବଲପୁର ଜିଲ୍ଲାରୁ 13 ଜଣ, ସୋନପୁର ଜିଲ୍ଲାରୁ 2 ଜଣ ଓ ସୁନ୍ଦରଗଡ଼ ଜିଲ୍ଲାରୁ 29 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 6। ପୁଣି ଡରାଇଲାଣି ଡେଙ୍ଗୁ। 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ 58 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ଫଳରେ ଜିଲ୍ଲାରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2603କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ମହାନଗରରେ ନିଗମ ଅଞ୍ଚଳରୁ ଅଧିକ ରୋଗୀ ଚିହ୍ନଟ। ରାଜଧାନୀରେ ଅଗଷ୍ଟ ମାସରେ 763 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେପ୍ଟେମ୍ବରରେ ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଉପରମୁହାଁ ଡେଙ୍ଗୁ ସଂକ୍ରମିତଙ୍କ ସଂଖ୍ୟା। ଆଗକୁ ପୁଣି ବର୍ଷା ଥିବାରୁ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ରହିଛି। ଲଗାଣ ବର୍ଷାରେ ସହରାଞ୍ଚଳ ସମେତ ବସ୍ତିରେ କାୟା ବିସ୍ତାର କରିଚାଲିଛି ଏଡିସି ମଶା। ନମ୍ବର 7, ପାଖାପାଖି ଅଢ଼େଇ ଘଣ୍ଟାର ବିଳମ୍ବ ପରେ ଶେଷରେ ଆରମ୍ଭ ହେଲା ଭାରତ ବନାମ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20 ମୁକାବିଲା। ବର୍ଷା ଯୋଗୁଁ ଟସ୍ ଜିତିବାରେ ବିଳମ୍ବ ହୋଇଥିବା ବେଳେ ପଡ଼ିଆରେ କିଛି ଅଂଶ ଓଦା ଥିବାରୁ ଡେରିରେ ମ୍ୟାଚ୍ ଆରମ୍ଭ ହୋଇଛି। ତେବେ ମ୍ୟାଚର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ପ୍ରଥମେ ବ୍ୟାଟିଂ କରିବେ ଅଷ୍ଟ୍ରେଲିଆ। ତେବେ ଆଜିର ମ୍ୟାଚ୍ 8 ଓଭର ବିଶିଷ୍ଟ ହେବ। ନମ୍ବର 8, ଅକ୍ଟୋବର 1 ତାରିଖରୁ ଆରମ୍ଭ ଲଞ୍ଚ ହେବ 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀରେ ପ୍ରଗତି ମୈଦାନରେ ଇଣ୍ଡିଆ ମୋବାଇଲ କଂଗ୍ରେସର ଲଞ୍ଚ କରିବାର ଯୋଜନା ରହିଛି। ବହୁ ଦିନରୁ ଏକାଦଶ ଅପେକ୍ଷା କରି ରହିଥିଲେ ଦେଶବାସୀ। ଏହାଦ୍ୱାରା ଦେଶର ଡିଜିଟାଲ ସେବା ଆହୁରି ଉଚ୍ଚକୁ ଉଠିବ ବୋଲି ଆଶା କରାଯାଉଛି। ନ୍ୟାସନାଲ ବ୍ରଡବ୍ୟାଣ୍ଡ ମିଶନ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।